परमब्रह्म जगन्नाथ काहाकू कुहाଯାଏ? जगन्नाथଙ୍କ स्थापना केउं राजा କରିଥିଲେ? मां सुभद्राଙ୍କୁ हिरण्य बना काहींकी कुहाଯାଏ? शून्यରୁ शून्य, शून्यରୁ महाशून्य, महाशून्यରୁ ब्रह्म, ब्रह्मରୁ परमब्रह्म, परमब्रह्मରୁ लीन बा मुक्ति ହେଉଛି स्वयं जगन्नाथ। भौगोलिक दृष्टिकोणରୁ जगन्नाथଙ୍କ ଅବସ୍ଥିତ ଏକ ପାର୍ଥିବ ଶକ୍ତି ଓ ସୃଷ୍ଟି ସର୍ଜନା ପ୍ରକ୍ରିୟାର ବିଶେଷ ଅଂଶ ବିଶେଷ ଭଳି ଜ୍ଞାତ ହୁଏ। ବିଶ୍ୱର ଅଗ୍ନିକୋଣରେ ଭାରତ, ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ପୁରୀ, ପୁରୀର ଅଗ୍ନିକୋଣରେ ବଡ଼ ଦେଉଳ ଓ ବଡ଼ ଦେଉଳର ଅଗ୍ନିକୋଣରେ ପ୍ରଭୁଙ୍କ ରୋଷଶାଳା। ମନ୍ଦିର ନିର୍ମାଣ କାଳରୁ ଏଠାରେ ଅଗ୍ନି ସଂଯୋଗ ହୋଇ ଆସୁଅଛି। ଏହାକୁ ଭୌଗୋଳିକ ଓ ବୈଜ୍ଞାନିକ ପ୍ରମାଣିକତା ଭଗବାନ ଦୁନିଆରେ ନାହାନ୍ତି। ଜଗନ୍ନାଥଙ୍କ ପ୍ରଥମ ସ୍ଥାନ କର୍ତ୍ତା ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ସୂର୍ଯ୍ୟବଂଶର ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଅବନ୍ତୀ ଦେଶର ରାଜା ଥିଲେ। ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରଥମେ ଜଗନ୍ନାଥ ପ୍ରକଟ ହେଲେ ବୋଲି ସ୍କନ୍ଧ ପୁରାଣ କୁହନ୍ତି। ଯସ୍ତୁ ସାକ୍ଷାତ ଜଗନ୍ନାଥ ଆବିର୍ଭୂତ କୃତେନ। ସତ୍ୟ ଯୁଗରେ ଏହି ପୌରାଣିକ ପୁରୁଷ ପୂଜା ଖ୍ୟାତ ପାଇଁ ଚେଷ୍ଟା କରିଥିଲେ। ତ୍ରେତୟା ଯୁଗରେ କ୍ଷେତ୍ର ଥିଲା, ମାତ୍ର ପୂଜା ଋଷିମାନଙ୍କ ଦ୍ୱାରା ହିଁ ହେଉଥିଲା। ରାଜା ରତ୍ନଗ୍ରୀବ ତ୍ରେତୟା ଯୁଗରେ ଦର୍ଶନ କରିବାକୁ ଆସୁଥିବା ପଦ୍ମ ପୁରାଣ କୁହନ୍ତି। ଏହି ଇନ୍ଦ୍ରଦ୍ୟୁମ୍ନଙ୍କ ସମୟ ହେଲା ଦ୍ୱିତୀୟ ପରାର୍ଦ୍ଧ ସ୍ନାୟମ୍ଭୁବ ମାନଙ୍କ ରାଜ୍ୟ କାଳରେ ଶ୍ୱେତ ବରାହ କଳ୍ପ। ଏତେବେଳକୁ ଦାରୁ ପୂଜା ଆରମ୍ଭ ହୋଇଥିଲା। ଏହି ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀମନ୍ଦିର ଶ୍ରାଦ୍ଧ ପୁରାଣୁସାରେ ଅଶ୍ୱମେଧୀ ଇନ୍ଦ୍ରଦ୍ୟୁମ୍ନ କହନ୍ତି। କେହି କେହି ଇନ୍ଦ୍ରଭୂତି ମଧ୍ୟ କହନ୍ତି। ମାତ୍ର ଯାହା ଜଣାଯାଏ, ଯେତେବେଳେ ଯେଉଁ ରାଜା ଜଗନ୍ନାଥଙ୍କ ପୂଜାରେ ନିକଟତମ ବ୍ୟକ୍ତି ରୂପରେ ଆସିଛନ୍ତି, ସେ ନିଜକୁ ଇନ୍ଦ୍ରଦ୍ୟୁମ୍ନ ବୋଲାଉଥିବା ମାଦଳା ପାଞ୍ଜିର ଯଯାତି କେଶରୀଙ୍କ ଇତିହାସରୁ ଜଣାଯାଏ। କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ମତରେ ତାହା 156 କୋଟି ବର୍ଷ ତଳର କଥା। ପୁରୁଷୋତ୍ତମ କ୍ଷେତ୍ରର ଇତିବୃତ୍ତ ପୁସ୍ତକ ବାସ୍ତବରେ ସ୍ୱୟଂଭୁବ ମାନଙ୍କ କାଳକୁ ଧରିଲେ ଏହା ସ୍ମରଣୀତୀତ କାଳର କଥା ହେବ। ହେ ମା, ଆପଣ ପରା ପରପରାନମ ପରମା, ଆପଣ ପରମ ବ୍ରହ୍ମ, ଦେବାଦି ଓ ମନୁଷ୍ୟମାନଙ୍କର ଆଶ୍ରୟ ଓ ପୂଜା ଅଟନ୍ତି। ଆପଣ ହିଁ ପରମେଶ୍ୱରୀ ହିରଣ୍ୟପର୍ଣ୍ଣା ହରିଣୀ ଅଟନ୍ତି। ଯେଉଁମାନେ ଆପଣଙ୍କର ତ୍ରିବିଧ ସୌମ୍ୟମୂର୍ତ୍ତି ଦର୍ଶନ କରନ୍ତି, ସେମାନଙ୍କର ବୁଦ୍ଧି, ପ୍ରାଣ ଓ ମନ ମାତୃଯୁକ୍ତ ହୋଇ ଆପଣଙ୍କ ଅପାର ସ୍ନେହର ଭାଜନ ହୋଇଥାନ୍ତି ଓ ଅନୁଭବ କରନ୍ତି ଆପଣ ବ୍ରହ୍ମଠାରୁ କୀଟାଣୁ ପର୍ଯ୍ୟନ୍ତ ସର୍ବତ୍ର ପରିବ୍ୟାପ୍ତ। ଏଣୁ ବ୍ରହ୍ମାଣ୍ଡ ଯଜ୍ଞଶାଳରେ ଆପଣ ହିଁ ସହା, ସୋଧା ଓ ବସଟକାର ମନ୍ତ୍ର ଅଟନ୍ତି ଏବଂ ପର ଅପର, ଉଚ୍ଚ ନିଚ ଓ ଜ୍ଞାନ ଅଜ୍ଞାନ ସବୁ ଆହୁତି ହୋଇଯାନ୍ତି। ପରିଶେଷରେ କେବଳ ସାକ୍ଷୀ ରୂପରେ ଆନନ୍ଦମୟୀ ଜନନୀ ହିଁ ରହନ୍ତି। କହନ୍ତି, ମା ଭଉ ଡରଣୀ, ଭୟ କରନି, ମୁଁ ଅଛି। ଯେହେତୁ ଯେତେ ସକଳ ବସ୍ତୁରେ ଆପଣ ହିଁ ବିରାଜମାନ ଏବଂ ଆପଣ ଅଖିଳାସ୍ମିକେ ଜନନୀ, ଆପଣଙ୍କୁ କିପରି ବ୍ୟାଖ୍ୟା କରିବି? ଆପଣ ସମସ୍ତ ବର୍ଣ୍ଣ ସୁବର୍ଣ୍ଣର ସ୍ରଷ୍ଟା ଏବଂ ଶୀତଳମୟ ଚନ୍ଦ୍ରମାର ସୁଧା ଗ୍ରହଣକାରୀ। ଆପଣ ଆପଣଙ୍କର ସୃଷ୍ଟିର ମଙ୍ଗଳ କରନ୍ତୁ। ବ୍ୟୁରୋ ରିପୋର୍ଟ, ତାଳଧ୍ୱଜ ଲାଇଭ୍।